ଜୟ ଜଗନ୍ନାଥ ବନ୍ଧୁଗଣ। ଆଶା କରେ ଆପଣ ଭଲରେ ଥିବେ ଓ ଖୁସିରେ ଥିବେ। ଈଶ୍ୱରଙ୍କ ପାଖରେ ସମସ୍ତଙ୍କର ସୁଦୀର୍ଘ ଓ ନିରାମୟ ଜୀବନ ପ୍ରାର୍ଥନା କରୁଛି। ଆଜି ପୁଣି ମର୍ଣ୍ଣିଂ ୱାର୍କ। ଆଜି ଆସିଛି ଆମର ପୁରୀ ଆଉ ଭୁବନେଶ୍ୱର ବାଇପାସ୍ ରାସ୍ତାରେ ମର୍ଣ୍ଣିଂ ୱାର୍କଟି ଚାଲିଛି ଏବଂ ସେଇ ମର୍ଣ୍ଣିଂ ୱାର୍କ ଭିତରେ ଆମ ଜୀବନରେ କିଛି ଘଟିଯାଉଥିବା ଘଟଣାର ବିଷୟବସ୍ତୁ ଆପଣଙ୍କ ପାଖରେ ତୋଳି ଧରୁଛି। ଭୁଲ ଥିଲେ କ୍ଷମା କରିବେ। ବିଷୟବସ୍ତୁଟି ହେଉଛି ଗୋଟିଏ ନାରୀ ଆମ ଜୀବନରେ କେତେ ପ୍ରୟୋଜନ, ଗୋଟିଏ ନାରୀର ବିଭିନ୍ନ ରୂପ। ଆମେ ପିତାମାତା ହୋଇ ଆମେ ଗୋଟିଏ କନ୍ୟା ସନ୍ତାନଟେ ଜନ୍ମ ଦେଇଥାଉ। ସେଇ କନ୍ୟା ସନ୍ତାନଟି ଆମ ଘରକୁ ଯେତେବେଳେ ଆସେ, ଘରଟି କ'ଣ ହୁଏ? ଖୁସିରେ ଭରିଯାଏ ଏବଂ କିଛି ଲୋକ ଆମକୁ କୁହନ୍ତି, ଆମ ଘରକୁ କନ୍ୟା ରତ୍ନଟିଏ ଆସିଛି, ଲକ୍ଷ୍ମୀ ମାଆଟିଏ ଆସିଛି। କିନ୍ତୁ କିଛି ଅସାଧୁ ବ୍ୟକ୍ତିଙ୍କ ପ୍ରରୋଚନାରେ ଆଜି କ'ଣ ହେଉଛି ନା, ନାରୀର ଗର୍ଭ ଟେଷ୍ଟ କରାଯାଉଛି। ଦୁଃଖର ପରିତାପର ବିଷୟ। ବର୍ତ୍ତମାନ ଯେଉଁ ଝିଅଟିଏ ମିଳୁନି ପୁଅକୁ ବିବାହିତ କରିବା ପାଇଁ, ମୁଖ୍ୟ କାରଣ ହେଉଛି ସେଇଟା। ମୁଁ ଦେଖିଛି ଆଜ୍ଞା, ମୋର 2ଟି ଝିଅ। ଯେତେବେଳେ ଗୋଟିଏ ଝିଅ ହୋଇସାରିଛି, ଆଉ ଗୋଟିଏ ଝିଅ ହୋଇଛି, ସେତିକିବେଳେ ମୋତେ ବି କିଛି ଅସାଧୁ ବ୍ୟକ୍ତି ମେଡ଼ିକାଲରେ ଆସି କୁହନ୍ତି ଯେ ତୁମେ ଟେଷ୍ଟ କରିଦିଅ, ଦେଖିନିଅ କ'ଣ। ଏଇଟା କ'ଣ ଆମର ମଣିଷ, ଈଶ୍ୱରଙ୍କ ସୃଷ୍ଟି ସରଞ୍ଜନାର ସର୍ବଶ୍ରେଷ୍ଠ ପ୍ରାଣୀର ଲକ୍ଷଣ? ଆମେ ସଂସାରକୁ ଆସିବା ପୂର୍ବରୁ ଦେଖିବା କ'ଣଟି ଅଛି ବନ୍ଧୁ? କାହିଁକି କାହିଁକି ଏ କାମ କରିବା? କିନ୍ତୁ ସେଇ କାମ କରାହେଉଛି। ଏବେ ବି ବହୁତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସରକାର ଆହୁରି ନେବା କଥା। କିନ୍ତୁ ଦେଖନ୍ତୁ, ସେଇ ନାରୀଟିଏ ଆଜି ଅସୁରକ୍ଷିତ ରାଜରାସ୍ତାରେ, ସେଇ ନାରୀଟିଏ ଦେଖନ୍ତୁ ଅସୁରକ୍ଷିତ ସ୍କୁଲରେ, କଲେଜରେ, ସବୁଆଡ଼େ। କିନ୍ତୁ ସେଥିପାଇଁ ଆମ ସରକାର କ'ଣ କରୁଛନ୍ତି ନା, ବଡ଼ ବଡ଼ ପ୍ରଚାର ପ୍ରସାର, ଇଏ ରାଜନୈତିକ ଉଦ୍ଦେଶ୍ୟ ପ୍ରଣିପାତିତ କରିବା ପାଇଁ ରାଜରାସ୍ତା ବନ୍ଦ କରାହେଉଛି, ଓଡ଼ିଶା ବନ୍ଦ କରାହେଉଛି, କିନ୍ତୁ ନାହିଁ। କିନ୍ତୁ ଯେତେବେଳେ ଗୋଟେ ନାରୀଟି ଆମ ସାମ୍ନାରେ ଇଏ ହେଉଛି, ସେତିକିବେଳେ ଆମେ ମିଳିମିଶି କରୁନାହାନ୍ତି। କାହିଁକି କରିବାନି ବନ୍ଧୁ? କାହିଁକି ସ୍ୱର ଉତ୍ତୋଳନ କରିବାନି? କାହିଁକି ସୁରକ୍ଷା ଦେଇପାରିବାନି? ଆମେ କହୁଛନ୍ତି କ'ଣ ନା, ଆମର ସମସ୍ତେ ସମାନ, ନାରୀ ସମାନ, ପୁରୁଷ ସମାନ। କିନ୍ତୁ ଗୋଟିଏ କଥା କହି ରଖିବି ବନ୍ଧୁ, ଭୁଲ ଥିଲେ କ୍ଷମା କରିବେ, ଗୋଟିଏ 10ଟା, 11ଟା, 12ଟା ରାତିରେ ଗୋଟେ ନାରୀ ଘରକୁ ଏକୁଟିଆ ଫେରି ପାରୁନି। ତାହେଲେ ଆମେ ସ୍ୱାଧୀନତା କ'ଣ ପାଇଛେ? ନାରୀ କ'ଣ ସମ୍ମାନ ଦେଉଛେ? ନାରୀ କ'ଣ ସୁରକ୍ଷା ଦେଉଛେ? କାହିଁକି ଫେରି ପାରିବନି? ସିଏ ତ ଗୋଟିଏ ଆମର ମା, ସିଏ ତ ଗୋଟିଏ ଆମର ଭଉଣୀ। ଗୋଟିଏ କୂଳରେ ଜନ୍ମ ହେଲା, ଜନ୍ମ ହୋଇକି ସେଠି ଆସିଲା, ଆଉ ଗୋଟିଏ କୂଳକୁ ଆସିଲା, ଯେଉଁଠି ତା'ର ଅପରିଚିତ ରାଇଜ, ଯେଉଁଠି ତା'ର ଚିହ୍ନା ଜଣା କେହି ନାହିଁ। ସେଠି ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ନଣଦେଇ, ବହୁତ କିଛି ରୂପରେ ସେ ବର୍ଣ୍ଣିତ ହେଲା ଏବଂ ସମସ୍ତେ ତାଙ୍କ ପାଖରୁ କିଛି ଆଶା ରଖିଲେ ଆମେ ପାଇବୁ। କିନ୍ତୁ ସମସ୍ତଙ୍କୁ ସେ ଜୀବନ ସାରା ଦେଇ ଦେଇ ଚାଲିଲା। ପୁଣି ତା'ର ଗର୍ଭରେ ସନ୍ତାନ ଆସିଲା, ସେ ଫେର ବି ସନ୍ତାନର ମା ରୂପରେ ବର୍ଣ୍ଣିତ ହେଲା। ସେଇ ମାଆର ଭୂମିକା ଅତୁଳନୀୟ। ପୂର୍ବ ଭିଡ଼ିଓରେ ବି ମଧ୍ୟ କହିଛି, ସେ ମାଆର ଇଏ ନାଁ ଧରିବା, ସେଇ ମା ଆମ ପାଇଁ କ'ଣ କ'ଣ କରିଛି, ସେ ମୋ ପାଟିରେ ପଶୁନି ଆଜ୍ଞା, ସେ ପଶି ବି ପାରିବନି। ଏତେ ତାଙ୍କର କଥା ଯାହା ବର୍ଣ୍ଣନା କଲେ ବି ସରିବନି। କିନ୍ତୁ ସେଇ ଆମେ ପଥରରେ ଗଢ଼ା ହେଇଥିବା ନାରୀ, ମାଟିରେ ଗଢ଼ା ହେଇଥିବା ନାରୀ, ମାଟିରେ ସେଇ ଦେବୀ ମାଆକୁ ଆମେ ପୂଜା କରୁଛନ୍ତି ଏବଂ ମୁଣ୍ଡିଆ ମାରୁଛନ୍ତି। କିନ୍ତୁ ଏଠି ଆମର ଜୀବନ୍ତ ମା ଅବହେଳିତ ହେଉଛି। ଦୁର୍ଗା ପୂଜା କରୁଛନ୍ତି, ସରସ୍ୱତୀ ପୂଜା କରୁଛନ୍ତି, କାଳୀ ପୂଜା କରୁଛନ୍ତି, ଲକ୍ଷ୍ମୀ ପୂଜା କରୁଛନ୍ତି, ସବୁ ପୂଜା କରୁଛନ୍ତି। ସେଇଥିରୁ ଆମେ କ'ଣ ଶିକ୍ଷା ପାଉଛନ୍ତି ନା, ସିଏ ବି ଆମର ଗୋଟିଏ ମା, ଇଏ ବି ଗୋଟିଏ ମା। ସେଇ ମା ସିଏ ସେଇ ପୂଜା ମାଧ୍ୟମରେ ଆମକୁ ଶିକ୍ଷା ଦେଉଛନ୍ତି ମାତୃଜାତିର କେମିତି ଆମେ ସମ୍ମାନ ରଖିବା। କିନ୍ତୁ ସେଇ ସମ୍ମାନ ଟିକକୁ ଆମେ ଯଦି ଏକଜୁଟ ନ ହେବା, ଆମେ ଯଦି ସମସ୍ତେ ପରସ୍ପର ଭିତରେ ଆମ ଭିତରେ ନ ଆସିବ ସେଇଭଳିଆ ସଦ ଭାତୃଭାବ, ଆମେ କେବେ ହେଲେ ନାରୀ ଜାତିକି ସୁରକ୍ଷା ଦେଇପାରିବାନି। ସେଥିପାଇଁ ସମସ୍ତଙ୍କୁ ବିଶେଷ ଅନୁରୋଧ ମୋ କଥା ମାଧ୍ୟମରେ, ଆଜି ସମସ୍ତେ ଏକଜୁଟ ହେବା। ଯେଉଁଠି ଆମ ଆଖି ସାମ୍ନାରେ ନାରୀଟିଏ ଅସୁରକ୍ଷିତ ହେଉଛି, ନାରୀଟିଏ ପ୍ରବଞ୍ଚନା ହେଉଛି, ନାରୀଟିଏ ହେଉଛି, ଆମେ ସମସ୍ତେ କ'ଣ କରିବା ନା, ମିଳିମିଶି ତାକୁ ଇଏ କରିବା, ପ୍ରତିରୋଧ କରିବା ଏବଂ ସ୍ୱର ଉତ୍ତୋଳନ କରିବା। ନ କଲେ ଆମର ନ୍ୟାୟପାଳିକା, ଆମର ପୋଲିସ, ଆମର ପ୍ରଶାସନ, ଆମ ରାଜନୀତିକ ଦଳ ସମସ୍ତେ କେହି ଦେଇପାରିବେନି, ସମସ୍ତେ ସବୁ ଜାଗାରେ ଉପସ୍ଥିତ ନଥିବେ। ସେଥିପାଇଁ ଆମେ କ'ଣ କରିବା? ପରସ୍ପର ନିଜ ଭିତରେ ଆମ ଘରର ମାଆଟିଏ ଯେମିତି, ଆମ ଘରରେ ଝିଅଟିଏ ଯେମିତି, ଆମ ଘରରେ ଭଉଣୀଟିଏ ଯେମିତି, ଆମେ ସେଇଭଳିଆ ପ୍ରତ୍ୟେକ ମା', ପ୍ରତ୍ୟେକ ଝିଅ, ପ୍ରତ୍ୟେକ ଭଉଣୀକି ସେଇ ଦୃଷ୍ଟିରେ ଦେଖିବା ଏବଂ ତାକୁ ସୁରକ୍ଷା ପ୍ରଦାନ କରିବା। ଆମର ଭଉଣୀ ବି ଉପରକୁ ଯେତେବେଳେ ଆଞ୍ଚ ଆସୁଛି, ଆମେ ଭାଇ ହେଇକି ବୀର ଦର୍ପରେ ମାଡ଼ି ଯାଉଛନ୍ତି। ସେଇଭଳିଆ ଗୋଟେ ରାସ୍ତାରେ ଯାଉଥିବା ଭଉଣୀ ଉପରକୁ ଯେତେବେଳେ ଅତ୍ୟାଚାର ହେଉଛି, ଆମେ କାହିଁକି ସମସ୍ତେ ଏକଜୁଟ ହେଇ ନ ଯିବା? ସେଇ ଭଉଣୀଟି ବି କାହାର ସ୍ତ୍ରୀ ହେଇପାରେ, କାହାର ବିଭିନ୍ନ ରୂପରେ ବର୍ଣ୍ଣିତ ହୁଏ, ମାଉସୀ ହେଇପାରେ, ସେଇ ବି ମା' ହେଇପାରେ। ବିଭିନ୍ନ ରୂପରେ ସେ ଭଉଣୀର ରୂପ ଅଛି। ସେଇ ଭଉଣୀ ବି ଯଦି ସଂସାରକୁ ନ ଆସିବ, ଆମ ସଂସାର ଚାଲିବ କେମିତି? ସେଥିପାଇଁ ସମସ୍ତଙ୍କୁ ବିନମ୍ର ନିବେଦନ ମୋର, ମାତୃଜାତି ପ୍ରତି ଆମେ ସମ୍ମାନ ରଖିବା, ମାତୃଜାତିକୁ ସୁରକ୍ଷା ଦେବା ଏବଂ ଏତିକି କହି ମୋର କଥା ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।